ଗାଁ ଠାରୁ ସହର ସବୁଆଡ଼େ 2024 ନୂତନ ବର୍ଷ ପାଳୁଥିବା ବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ନିର୍ବାଚନ ମଣ୍ଡଳୀର ସୁନୁତି ପଞ୍ଚାୟତରେ ନିର୍ମାଣାଧୀନ ମିଲନ ବୋର୍ଡ଼ ସେତୁ ନିଜ କର୍ମୀମାନଙ୍କ ସହିତ ଯାଇ ତାର ତଦାରଖ କରିଥିଲେ। ଅନ୍ୟପଟରେ ଦଳୀୟ କର୍ମୀମାନେ ମନ୍ତ୍ରୀ ଶ୍ରୀ ନାୟକଙ୍କୁ ସ୍ୱାଗତ ଜଣାଇବା ପାଇଁ ମହାକାଳପଡ଼ା ଏବଂ ପାଟକୁରା ସ୍ଥିତ ମନ୍ତ୍ରୀଙ୍କ ବାସଭବନରେ ହଜାର ହଜାର ସଂଖ୍ୟକ ମନ୍ତ୍ରୀଙ୍କ ସମର୍ଥକ ଉପସ୍ଥିତ ଥିଲେ। ମନ୍ତ୍ରୀ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ଗୋଟି ଗୋଟି କରି ଧାଡ଼ି ହୋଇ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ ନୂତନ ବର୍ଷର। ଅନ୍ୟପଟରେ କେବଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ନିର୍ବାଚନ ମଣ୍ଡଳୀର ସମର୍ଥକମାନେ ଯାଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟରେ ମହିଳା ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତର ସରପଞ୍ଚ ସଭ୍ୟ ଏବଂ ବିଭିନ୍ନ କାର୍ଯ୍ୟାଳୟର ଅଫିସରମାନେ ମଧ୍ୟ ସ୍ୱାଗତ ଜଣାଇବା ପାଇଁ ମନ୍ତ୍ରୀ ଶ୍ରୀ ନାୟକଙ୍କ ବାସଭବନରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ଦେଖନ୍ତୁ କିପରି ଭାବରେ ହଜାର ହଜାର ସଂଖ୍ୟକ ଦଳୀୟ କର୍ମୀ ଏବଂ ଅଫିସରମାନେ ଯାଇ ମନ୍ତ୍ରୀ ଶ୍ରୀ ନାୟକଙ୍କୁ ସ୍ୱାଗତ ଜଣାଉଛନ୍ତି। ଅନ୍ୟପଟରେ ଶ୍ରୀ ବଳଦେବଜୀଉ ଏହି ନବବର୍ଷକୁ ସୁଖ ଏବଂ ସମୃଦ୍ଧିର ସହିତ ଆଣନ୍ତୁ ବୋଲି ମନ୍ତ୍ରୀ ଶ୍ରୀ ନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି।